ଶୁଭ ସକାଳ ବନ୍ଧୁଗଣ, ଆଜି ହେଉଛି 15 ନଭେମ୍ବର 2024 ଶୁକ୍ରବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ନମ୍ବର 1, ଫେବୃଆରୀ 21ରୁ ମ୍ୟାଟ୍ରିକ୍ ପରୀକ୍ଷା। ଆସନ୍ତା ଫେବୃଆରୀ 21 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଗୁରୁବାର ମ୍ୟାଟ୍ରିକ୍ ପରୀକ୍ଷା ସୂଚୀ ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। 21 ତାରିଖରେ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା ହେବ, 24 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ ପରୀକ୍ଷା ହେବ, 27ରେ ଗଣିତ ଓ ମାର୍ଚ୍ଚ 1ରେ ବିଜ୍ଞାନ ପରୀକ୍ଷା ହେବ। ସେହିପରି ମାର୍ଚ୍ଚ 3ରେ ସାମାଜିକ ବିଜ୍ଞାନ ଓ 6ରେ ତୃତୀୟ ଭାଷା ହିନ୍ଦୀ ବା ସଂସ୍କୃତ ପରୀକ୍ଷା ହେବ। ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ସମୟ ଦିଆଯିବ। ସେଦିନ ପରୀକ୍ଷା ସରିବ 11:45। ନମ୍ବର 2, ରାଜ୍ୟରେ ମଧ୍ୟାହ୍ନ ଭୋଜନର ମୂଲ୍ୟରେ 1 ଟଙ୍କା ବୃଦ୍ଧି। ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଥିବା ପିଲାମାନଙ୍କୁ ପୌଷ୍ଟିକ ଗରମ ରନ୍ଧା ଖାଦ୍ୟ ଯୋଗାଇ ଦେବା, ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନ ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ଯୋଜନା କାର୍ଯ୍ୟକାରୀ ହେଉଛି। ରାଜ୍ୟର 50 ହଜାରରୁ ଉର୍ଦ୍ଧ୍ୱ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ହାରାହାରି 43 ଲକ୍ଷ ଛାତ୍ରଛାତ୍ରୀ ଏହି ମଧ୍ୟାହ୍ନ ଭୋଜନ ଯୋଜନାରେ ଉପକୃତ ହେଉଛନ୍ତି। ସରକାର ଦୈନିକ ପଡ଼ିମୂଲ୍ୟ ଉପରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଇଁ 1 ଟଙ୍କା ଲେଖାଏଁ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। 3, OSSTET ପାଇଁ ଅନଲାଇନ୍ ଆବେଦନ ବିଜ୍ଞପ୍ତି ଜାରି। Odisha Secondary School Teacher Eligibility Test 2024 ପାଇଁ ଯୋଗ୍ୟ ପ୍ରାର୍ଥୀମାନେ ଆସନ୍ତା 19 ତାରିଖରୁ ଆବେଦନ କରିପାରିବେ। ଏ ନେଇ ଗୁରୁବାର ବିଜ୍ଞପ୍ତି ପ୍ରକାଶ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଏହି ପରୀକ୍ଷା ପାଇଁ ପ୍ରାର୍ଥୀମାନେ କେବଳ ଅନଲାଇନ୍ ଆବେଦନ କରିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇର ୱେବସାଇଟ୍ www.bseodisha.ac.inକୁ ଯାଇ ସେମାନେ ଆବେଦନଟି କରିପାରିବେ। ନମ୍ବର 4, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। ଘୋଷଣା ହେଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ସଂସ୍କୃତ ଭବନରେ ସାମ୍ବାଦିକ ସମ୍ମିଳନୀ ଘୋଷଣା କରିଛନ୍ତି ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। 2020, 21 ଏବଂ 2022 ବର୍ଷ ପାଇଁ 33 ଗୋଟି ବର୍ଗରେ ଏହି ସମ୍ମାନ ପ୍ରଦାନ ହେବ। କୋଭିଡ ଯୋଗୁଁ ପୁରସ୍କାର ଘୋଷଣା ଅଟକିଥିଲା। ଏଥିସହ ଚଳଚ୍ଚିତ୍ର ଜଗତର ସର୍ବୋଚ୍ଚ ପୁରସ୍କାରର ନାମ ମଧ୍ୟ ବଦଳିଛି। ଜୟଦେବ ପୁରସ୍କାର ନାମ ବଦଳରେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ପୁରସ୍କାର ହେଇଛି। ଚଳଚ୍ଚିତ୍ର ଜଗତର ଜୀବନବ୍ୟାପୀ ସାଧନା ପାଇଁ ସର୍ବୋଚ୍ଚ ପୁରସ୍କାର ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ ନିମନ୍ତେ 5 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯିବ। 5, ରାଜଧାନୀ ଉପକଣ୍ଠରେ ଗଢ଼ା ହେବ ନୂଆ ସହର। ରାଜଧାନୀ ଉପକଣ୍ଠରେ ସହର ଗଢ଼ା ହେବ, ନୂଆ ରୂପ ପାଇବ ସହର। ଏ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ତରୀୟ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିବା ସହ ସିଟିଜ୍ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ଏହି ପ୍ରତିନିଧି ଦଳରେ କେନ୍ଦ୍ର ନଗର ଉନ୍ନୟନ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ, ବିଶ୍ୱ ବ୍ୟାଙ୍କ ଏବଂ ଏସିଆନ୍ ବ୍ୟାଙ୍କର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି। ନମ୍ବର 6, ଶିଶୁ ଦିବସରେ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀଙ୍କ ମାସିକ 2000 ଟଙ୍କା ଖର୍ଚ୍ଚକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଛାଡ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ପିଲାମାନେ ଆଦର୍ଶ ସ୍କୁଲ ହଷ୍ଟେଲରେ ମାଗଣାରେ ରହିବେ। ରାଜ୍ୟ ସରକାର ସେମାନଙ୍କ ହଷ୍ଟେଲ ଖର୍ଚ୍ଚ ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 7, ଆଜିଠାରୁ ପ୍ରସିଦ୍ଧ କଟକ ବାଲିଯାତ୍ରା। ଲୋକଙ୍କ ପାଇଁ ପ୍ରସ୍ତୁତ କଟକ ବାଲିଯାତ୍ରା ପଡ଼ିଆ। ଆଜି ସନ୍ଧ୍ୟାରେ ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆତସବାଜିରେ ସମସ୍ତଙ୍କୁ କରାଯିବ ସ୍ୱାଗତ। ଏଥର ବାଲିଯାତ୍ରାକୁ ଅନ୍ତର୍ଜାତୀୟ ସ୍ତରରେ ଆୟୋଜନ କରିଛି ଜିଲ୍ଲା ପ୍ରଶାସନ। 13 ଦେଶର ରାଷ୍ଟ୍ରଦୂତ ଅତିଥି ଭାବେ ଯୋଗଦେବେ। 8 ଦିନ ଧରି ଚାଲିବାକୁ ଥିବା ଏହି ବିରାଟ ମହୋତ୍ସବରେ ରେକର୍ଡ ସଂଖ୍ୟକ 70 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହେବ ବୋଲି ଆକଳନ କରିଛି ପ୍ରଶାସନ। ମୁଖ୍ୟ ଆକର୍ଷଣ ପାଲଟିବ ଲେଜର ଶୋ, ମହାନଦୀର ଜଳରାଶିରେ ଜଳକ୍ରୀଡ଼ା ସାଙ୍ଗକୁ ଡ୍ରୋନ୍ ଶୋ କଟକ ଇନ୍ କଟକ। ଏଥିସହ ଉପର ଓ ତଳ ପଡ଼ିଆରେ 2500 ଷ୍ଟଲ୍ ମଧ୍ୟ ଖୋଲାଯାଇଛି। ନମ୍ବର 8, ସଂଗଠନ ସଜାଡ଼ିବାକୁ ଗ୍ରାଉଣ୍ଡକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଘନ ଘନ ବୈଠକ ଏବଂ ମାନସ ମନ୍ଥନ ପରେ ଗ୍ରାଉଣ୍ଡକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। 24 ଭୋଟର ଝଟକା ପରେ ଆକ୍ସନକୁ ଆସିଛନ୍ତି ନବୀନ। ନଭେମ୍ବର ଶେଷ ଓ ଡିସେମ୍ବର ଆରମ୍ଭରୁ ଜିଲ୍ଲା ବୁଲିବେ ବିରୋଧୀ ଦଳ ନେତା। ନେତା ଓ କର୍ମୀଙ୍କୁ ଭେଟି ଉତ୍ସାହିତ କରିବେ। ଆଗକୁ ପଞ୍ଚାୟତ ନିର୍ବାଚନ, ତେଣୁ ଗାଁ ପାଇଁ ଦଳ ରଣନୀତି କରୁଥିବା ଚର୍ଚ୍ଚା ହେଉଛି। ନମ୍ବର 9, ଶ୍ରୀଜୀଉଙ୍କ ରତ୍ନ ପଲଙ୍କ ହେବ ରୂପା ଛାଉଣି। ମହାପ୍ରଭୁଙ୍କ ରତ୍ନ ପଲଙ୍କ ହେବ ରୂପା ଛାଉଣି। ରତ୍ନ ପଲଙ୍କ ସହ ପତିତପାବନ ମନ୍ଦିର, ସିଂହଦ୍ୱାର, ଗୁମୁଟର ଦ୍ୱାରବନ୍ଧ ସମେତ ଭଣ୍ଡାର ଘର, ଲୋକନାଥ ମନ୍ଦିରକୁ କରାଯିବ ରୂପା ଛାଉଣି। ଏନେଇ ସେବାୟତଙ୍କୁ ଗୁରୁବାର ଡିଜାଇନ୍ ଦେଖାଇଛନ୍ତି। ନମ୍ବର 9, ଶ୍ରୀଜୀଉଙ୍କ ରତ୍ନ ପଲଙ୍କ ହେବ ରୂପା ଛାଉଣି। ମହାପ୍ରଭୁଙ୍କ ରତ୍ନ ପଲଙ୍କ ହେବ ରୂପା ଛାଉଣି। ରତ୍ନ ପଲଙ୍କ ସହ ପତିତପାବନ ମନ୍ଦିର ସିଂହଦ୍ୱାର, ଗୁମୁଟର ଦ୍ୱାରବନ୍ଧ ସମେତ ଭଣ୍ଡାର ଘର, ଲୋକନାଥ ମନ୍ଦିରକୁ କରାଯିବ ରୂପା ଛାଉଣି। ଏନେଇ ସେବାୟତଙ୍କୁ ଗୁରୁବାର ଡିଜାଇନ୍ ଦେଖାଯାଇଛି। ପୂର୍ବ ପରିଚାଳନା କମିଟିରେ ଏନେଇ ହୋଇଥିବା ଆଲୋଚନା, ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଗ୍ରହଣ କରାଯିବ। ନମ୍ବର 10, ଲାଞ୍ଚ ନେଇ ଧରାପଡ଼ିଲେ ରାଜସ୍ୱ ନିରୀକ୍ଷକ। 5000 ଟଙ୍କା ଲାଞ୍ଚ ନେବାବେଳେ ଭଦ୍ରକ ଜିଲ୍ଲା ଡିହିଡ଼ି ତହସିଲ ଅଧୀନ ଗଦି ରାଜସ୍ୱ ନିରୀକ୍ଷକ ଭାଗବତ ଖୁଣ୍ଟିଆ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି। ଏହି ଘଟଣାରେ ଭିଜିଲାନ୍ସ ପକ୍ଷରୁ ଏକ ମାମଲା 15/2024 ରୁଜୁ କରାଯାଇ ତାଙ୍କ ଘର ଓ ଅନ୍ୟ 2ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ନମ୍ବର 11, ଚାକିରି ଗ୍ୟାରେଣ୍ଟି ବିଜ୍ଞାପନ ଦେଇପାରିବେନି କୋଚିଂ ସଂସ୍ଥା। କେନ୍ଦ୍ର ସରକାର ଏବେ କୋଚିଂ ସଂସ୍ଥାମାନଙ୍କ ଉପରେ ମିଛ ବିଜ୍ଞାପନକୁ ନେଇ ଅଙ୍କୁଶ ଲଗାଇଛନ୍ତି। କେନ୍ଦ୍ର ସରକାର କୋଚିଂ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ବିଜ୍ଞାପନ ମାଧ୍ୟମରେ ଭ୍ରମ ସୃଷ୍ଟି କରିପାରିବେ ନାହିଁ। 100% ଚୟନ କିମ୍ବା 100% ଚାକିରି ଗ୍ୟାରେଣ୍ଟି ଭଳି ମିଥ୍ୟା ଦାବି ଯେଭଳି ବିଜ୍ଞାପନରେ ପ୍ରଦର୍ଶିତ ନ ହେବ, ସେଥିପାଇଁ କେନ୍ଦ୍ର ସରକାର ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 12, ଶ୍ରୀ ଜଗନ୍ନାଥ ମନ୍ଦିରରେ ବ୍ୟାଟେରୀ ଚାଳିତ ଯାନର ଲୋକାର୍ପଣ। ଗୁରୁବାର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ 10ଟି ବ୍ୟାଟେରୀ ଚାଳିତ ଯାନକୁ ପତାକା ଦେଖାଇ ଶୁଭାରମ୍ଭ କରାଯାଇଛି। କେନ୍ଦ୍ର ଅକ୍ଷୟ ଶକ୍ତି, ଖାଉଟି ବ୍ୟାପାର ଏବଂ ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ରାଷ୍ଟ୍ରମନ୍ତ୍ରୀ ଶ୍ରୀପଦ ୟଶୋ ନାୟକଙ୍କ ଉପସ୍ଥିତିରେ ଏହାର ଶୁଭାରମ୍ଭ କରାଯାଇଥିଲା। ଭାରତୀୟ ଅକ୍ଷୟ ଶକ୍ତି ବିକାଶ ଏଜେନ୍ସି ଲିମିଟେଡର ସିଏସ୍ଆର୍ କାର୍ଯ୍ୟକ୍ରମ ଅଧୀନରେ ଏହା କରାଯାଇଛି। ନମ୍ବର 13, ଜୁନିୟର ଟାଇପିଷ୍ଟ ଓ ଷ୍ଟେନୋଗ୍ରାଫର ନିଯୁକ୍ତି। ଜୁନିୟର ଟାଇପିଷ୍ଟ ଓ ଜୁନିୟର ଷ୍ଟେନୋଗ୍ରାଫର ପଦ ପୂରଣ ପାଇଁ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା ଓଏସ୍ଏସ୍ସି ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 13 ତାରିଖରୁ ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଡିସେମ୍ବର 12ରେ ତାହା ସମାପ୍ତ ହେବ। ମୋଟ 60ଟି ପଦ ଖାଲି ରହିଥିବା ବେଳେ ଜୁନିୟର ଷ୍ଟେନୋଗ୍ରାଫର ପାଇଁ 58ଟି, ଜୁନିୟର ଗ୍ରେଡ୍ ଟାଇପିଷ୍ଟ ପାଇଁ 2ଟି ପଦ ଖାଲି ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍କୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ନମ୍ବର 14, ନଭେମ୍ବର 16ରୁ ରାଜ୍ୟରେ ଶୀତ ବଢ଼ିବ। ନଭେମ୍ବର 16ରୁ ଓଡ଼ିଶାରେ ଶୀତ ବଢ଼ିବାର ସମ୍ଭାବନା ରହିଛି। ରାଜ୍ୟରେ ତାପମାତ୍ରା ହ୍ରାସ ପାଇବା ସହିତ ଥଣ୍ଡା ସାଙ୍ଗକୁ କୋହଲା ପାଗ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳର ତାପମାତ୍ରା ପ୍ରାୟ 2ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ହାଲୁକା ବର୍ଷା ହୋଇପାରେ। ନମ୍ବର 15, ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି, କମିଲା ଟିକସ ବୋଝ। ମଧ୍ୟବିତ୍ତଙ୍କୁ ମୋଦି ସରକାରଙ୍କ ବଡ଼ ଭେଟି, କମିଲା ଟିକସ ହାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ ସରକାରର 10 ବର୍ଷ କାର୍ଯ୍ୟକାଳ ଭିତରେ ଟିକସଦାତାଙ୍କ ସଂଖ୍ୟା ବୃଦ୍ଧି ହେଉଥିବା ବେଳେ 20 ଲକ୍ଷ ଟଙ୍କାରୁ କମ୍ ଉପାର୍ଜନ କରୁଥିବା ବ୍ୟକ୍ତିମାନଙ୍କ ଉପରେ ଏବେ ଟିକସର ବୋଝ ହାଲୁକା କରିଛନ୍ତି ସରକାର। ଏଥିସହିତ 50 ଲକ୍ଷରୁ ଅଧିକ ବାର୍ଷିକ ଆୟ କରୁଥିବା ବ୍ୟକ୍ତିଙ୍କ ଟିକସ ହାର ଯଥେଷ୍ଟ ବୃଦ୍ଧି କରାଯାଇଛି।